କିଛି ନରମ ଆଭିମୁଖ୍ୟ ନୁହେଁ, କିଛି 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 ସେମିତି କିଛି ନୁହେଁ। କଥା ହେଲା ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣାନଥିଲା, ସେ କେବେ କାହାକୁ କେୟାର କରୁନଥିଲେ, ସେ ତାଙ୍କୁ ଶିଷ୍ଟାଚାର ଜଣାନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ ନାହିଁ। ଆଉ ଗଠନମୂଳକ ପ୍ରସ୍ତାବ ବିରୋଧୀ ଦଳ ଦେବା କଥା ସେଥିରେ କ'ଣ ଅଛି? ସରକାରୀ ଦଳ ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା। ବିରୋଧୀ ଦଳ ତାଙ୍କର ଆମର ଦୁର୍ବଳତା ଦେଖିବେ, କହିବେ ଆମେ ସୁଧାରିବୁ, ଏଟା ତ ଚାଲିବ। ଆଉ କ'ଣ ଅଛି ସାର? ଗୋଟେ କଥା ଚର୍ଚ୍ଚା ହେଉଛି ଯେ ବିଜେପିକୁ ରାଜ୍ୟସଭାରେ ବିଜେଡ଼ିର ସମର୍ଥନ ଦରକାର, ଏଥିପାଇଁ ସେମାନେ ନବୀନ ପଟ୍ଟନାୟକ ଶାହା ନବୀନ ପଟ୍ଟନାୟକ ସହିତ କଥା ହେଇଛନ୍ତି, ନବୀନ ଏ କଥାକୁ ଖଣ୍ଡନ କରିଛନ୍ତି ନା? ବେକାର କଥା, ବେକାର କଥା, କିଛି କିଛି ସେମିତି କିଛି ନାହିଁ। ଆଜି ତ ପ୍ରଥମ ଦିନରେ ୱାକଆଉଟ୍ କଲେ, ପ୍ରଥମ ଦିନରେ ସେମାନେ କ'ଣ ପାଇଁ ୱାକଆଉଟ୍ କଲେ ମୁଁ ଜାଣିନାହିଁ, ମୁଁ ଶୁଭୁନଥିଲା କିଛି, କିନ୍ତୁ ତ ୱାକଆଉଟ୍ କଲେ ନା। କୋଉ ଜାଗାରେ ଭାରି ରହିଲା? ବିଲକୁଲ ବିଲକୁଲ ନାହିଁ। ଆମେ କେନ୍ଦ୍ର କଥା, କେନ୍ଦ୍ର କଥା ଏଇଠି ନାହିଁ। କଥା ହେଲା ଏଇଟା ଓଡ଼ିଶା କଥା। ଆଗଥର ବି ବହୁତ କଥା ଆପଣମାନେ କହୁଥିଲେ, ଆମେ ଯେତେବେଳେ ଅପୋଜିସନରେ ଥିଲୁ ଦୁଇ ପାର୍ଟି ଗୋଟେ କହୁଥିଲେ, ଏବେ ବି ଆମେ ରୁଲିଂ ପାର୍ଟିରେ ହେଲା ପଡ଼ିଲେ ଗୋଟେ କହୁଛୁ, ଯଦି ଗୋଟେ ଯଦି ହେଲେ ବୋଲେ ଆମର ଯୋଗ୍ୟତା ସେଟା। ବିଜେଡ଼ି ଢଳୁଛି କି କେନ୍ଦ୍ରରେ କିଏ ଜାଣି ଆଜ୍ଞା, କ'ଣ କିଏ କାହା ପ୍ରତି ଢଳୁଛି, କ'ଣ କରୁଛି କ'ଣ କରୁଛି, କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ କମ୍, ବହୁତ ଆୟୁଷ। ଦେଖ ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି, ଆଉ ଆୟୁଷଟା ବହୁତ କମ୍ କହିଲି, ପୁରା ଆଉ ଆୟୁଷ କମ୍ କହିଲି ବେସ୍ ସେତିକି କହିଲି। ସେତେ ବଡ଼ ପର୍ଯ୍ୟନ୍ତ ବଞ୍ଚିଥିଲେ ତ ବିଜେଡି ପାର୍ଟି, ମୁଁ କୌଣସି ବ୍ୟକ୍ତି ଏକାବନ ଯେ ହେଲା ଯେ କ'ଣ ହେଇଗଲା ଆଜ୍ଞା, ଆପଣ ଦେଖନ୍ତୁ ନା, ଆପଣ ସମ୍ବଲପୁରରେ ତ ଦ୍ୱିତୀୟ ପାର୍ଟି ଅଫିସ ବି କରା ହେଇଗଲା, କ'ଣ ହେଲା? ଦ୍ୱିତୀୟ ପାର୍ଟି ଅଫିସ ନୁହେଁ, ଜଣେ ତାଙ୍କର ବ୍ୟକ୍ତିଗତ ଅଫିସ କରିପାରିବନି। ମୁଁ ମୋର ଅଫିସ, ମୋଟା ଡିଷ୍ଟ୍ରିକ୍ଟ ଅଫିସ ଜଣେ ତାର କରିବ, ଏମ୍ପି ତାଙ୍କର ଅଫିସ କରିଛନ୍ତି, ତିନିଟା ଅଫିସ, ଦୁଇଟା ଅଫିସ କେମିତି କହିଲ, ତିନିଟା ଅଫିସ ଚାଲିଛି। ନିର୍ବାଚିତ ବଡ଼ିରେ ନାହାନ୍ତି, କିନ୍ତୁ ଜିଲ୍ଲା ସଭାପତି ତ ଅଛନ୍ତି ନା, ତାଙ୍କର ଅଲଗା ଗୋଟେ ଅଫିସ ହବ ନା ସେଠି, ସେଠି ବାକିମାନେ ବସିବେ, ବାକିମାନେ ବହୁତ ଜଣ ଅଛନ୍ତି, ଏମ୍ପି ତାଙ୍କର ଗୋଟେ ରୁମ୍ ନେଲେ ତ କମ୍ ରୁମ୍ ନାହିଁ ନା, ଦ୍ୟାଟ୍ ଇଜ୍ ନଟ୍ ଦ ଜିଲ୍ଲା ଅଫିସ। ଆଜ୍ଞା ଛାୟା କ୍ୟାବିନେଟ୍, ଛାୟା କ୍ୟାବିନେଟ୍ ସମ୍ବିଧାନରେ କେବେ ଅଛି କି ଛାୟା କ୍ୟାବିନେଟ୍?